ହାଏ, ମୁଁ ସୁଧାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ଆଣ୍ଡ ଟ୍ରିକ୍। ଆଜି ବନେଇବା ଆମେ ଏକ ମାଉସ୍ ପେନ୍, ଯାହାକୁ ୟୁଜ୍ କରି ସହଜରେ ଆମେ କମ୍ପ୍ୟୁଟରରେ ଚିତ୍ର ଆଙ୍କିପାରିବା। ଏଥିରେ ଦେଖୁଛେ ଆମେ ଏକ ପୁରୁଣା ମାଉସ୍, ବର୍ତ୍ତମାନ ପାଇଁ ତାକୁ ଖୋଲିଦେବା। ଖୋଲିଲା ପରେ ତା ସର୍କିଟ୍କୁ ବାହାର କରିବା। ତା ସର୍କିଟ୍କୁ ଆମେ ଛୋଟ ଛୋଟ ପିସ୍ କରିବା, ତାକୁ କ୍ୟାମେରା ଲଗାଇବା ଆଉ ବନେଇବା ଏକ ପେନ୍, ମାଉସ୍ ପେନ୍। ଦୁଇପଟ ସାଇଡ଼ କନେକ୍ସନ୍ ଯେମିତି ମିସ୍ ନ ହେବ ସେଥିପାଇଁ ଆମେ କ'ଣ କରିବା ନା, ଫଟୋ କ୍ଲିକ୍ କରିଦେବା। ଦୁଇପଟ ସାଇଡ଼ର ଭଲସେ ଫଟୋ କ୍ଲିକ୍ କରିଦେବା। ତାପରେ କ'ଣ କରିବା ନା, ଆମର ଯେତିକି ଏରିଆ ଦରକାର ଆମେ ସେତିକି ସାଇଜ୍ରେ କାଟି ବାହାର କରିଦେବା। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା, ଯାହା କନେକ୍ସନ୍ ସବୁ ଅଛି ତାକୁ ସବୁ କରିଦେବା। ଫଟୋ ଆମେ କ୍ଲିକ୍ କରି ରଖିଥିଲେ ସେଥିରେ ଦେଖିବା କନେକ୍ସନ୍ଟା କେମିତି ହେଇଛି, ସେଇ ହିସାବରେ କନେକ୍ସନ୍ ଆମେ କରିଦେବା। ବୋର୍ଡ଼ରେ ଯେଉଁ ସୁଇଚ୍ଟା ଅଛି ଆମେ ତାକୁ ବାହାର କରିଦେବା। ବାହାର କରି ଆମେ ସାଇଜ୍ରେ ଲଗାଇବା ତାକୁ। ବର୍ତ୍ତମାନ ପାଇଁ ସୁଇଚ୍ ବାହାରିଗଲା। ଆମେ ଗୋଟେ ପିସ୍ PVC ପାଇପ୍ ନେବା, ଯେଉଁ ଇଲେକ୍ଟ୍ରିକ୍ ୱାରିଂ ହେଉଛି ଯେଉଁ ପାଇପ୍ରେ, ତାକୁ ନେଇ ଆମେ ତାକୁ କାଟିକିରି ତା'ର ଆକୃତି ଦେବା। ବର୍ତ୍ତମାନ ପାଇଁ କଟା ହେଇଗଲା ସାଇଜ୍ରେ। ଆମେ ଯେଉଁ ମାଉସ୍ ନେଇଥିଲେ, ମାଉସ୍ର କଭର୍ଟା ଥିଲା, ସେ କଭର୍ଟାକୁ ଆମେ କ'ଣ କରିବା ନା, ତା ସେନ୍ସର୍ ବସିଲା ଭଳିଆ ସାଇଜ୍ରେ ରଖି କାଟିଦେବା। ବର୍ତ୍ତମାନ ପାଇଁ କଟି ସାଇଜ୍ ହେଇଗଲା, ଯେମିତି ସେନ୍ସର୍ ଆମର ବସିପାରିବ। ସାଇଡ଼୍ରେ ଆମେ ଛୋଟ ଛୋଟ ପ୍ଲାଷ୍ଟିକ୍ ଟୁକୁଡ଼ା କାଟି ତା ଗୋଟେ ବକ୍ସ ଆକୃତିର କରିଦେବା, ଯେମିତି ଆମର ସେନ୍ସର୍ଟା ଭିତରେ ସାଇଜ୍ରେ ରହିପାରିବ। ହେଇଗଲା। ଆମେ କ'ଣ କରିବା ନା, ଏବେ ସୁଇଚ୍ ସେଟିଂ କରିବା। ଆମକୁ ହାତକୁ ସୁଇଟେବୁଲ୍ ଲାଗିଲା ଭଳିଆ ସୁଇଚ୍ ଷ୍ଟାଣ୍ଡ ଗୋଟେ ଦରକାର, ତ ସେଇ ଜାଗାରେ ସୁଇଚ୍ ରଖିବା ଯେଉଁ ଜାଗାରେ ଆମକୁ ସୁଇଟେବୁଲ୍ ଲାଗିବ। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା, ଫରୱାର୍ଡ଼ ବ୍ୟାକୱାର୍ଡ଼ ଯେଉଁ ସୁଇଚ୍ଟା ଆମର ରହୁଛି ହୁଇଲ୍ଟା, ସେ ହୁଇଲ୍ଟାକୁ ଆମେ ସେଟିଂ କରିବା। ତାକୁ ହୋଲ୍ କରି ତାକୁ ସାଇଜ୍ରେ ସେଟିଂ କରିଦେବା ସେଥିରେ ପାଇପ୍ରେ। ଆମର ଯେଉଁ ସୁଇଚ୍ କନେକ୍ସନ୍ ସବୁ ରହିଲା, ସୁଇଚ୍ କନେକ୍ସନ୍ କରିଦେବା। ଆମେ ଯେଉଁ ଫଟୋ କ୍ଲିକ୍ କରିଥିଲେ ସେ ଫଟୋରୁ ଦେଖି ଆମେ ସୁଇଚ୍ କନେକ୍ସନ୍ ସବୁ କରିଦେବା, ଆରାମସେ ହେଇଯିବ ସୁଇଚ୍ କନେକ୍ସନ୍। ତାପରେ ଆମେ ପାଇପ୍ରେ ସବୁ ସାଇଜ୍ରେ ବସାଇଦେବା। ଆମେ ପେନ୍ଟା ଯେମିତି ଆମକୁ ଚଲାଇବା ପାଇଁ ସୁବିଧା ହେବ ସେମିତି ସବୁ ବସାଇଦେବା। ବସାଇଲା ପରେ ଆମର ପେନ୍ ରେଡ଼ି ହୋଇଗଲା। ବର୍ତ୍ତମାନ ପାଇଁ ଆମେ ଟେଷ୍ଟ କରିବା। କନେକ୍ସନ୍ ଦେଲେ ଆସିଲା ଲାଇଟ୍। ଏବେ ଟେଷ୍ଟ କରିବା। ଏବେ ଦେଖନ୍ତୁ ମାଉସ୍ ପଏଣ୍ଟର ଚାଲିଲା, ସୁଇଚ୍ ସବୁ କାମ ଦେଉଛି ଆରାମସେ। ଆମେ ଆଡ୍ କରିବା, କେତେ ସହଜରେ ହେଇଯାଉଛି ଆଡ୍, ହାତକୁ କଷ୍ଟ ହେବାର ନାହିଁ, ଆରାମସେ ଆଡ୍ ହେଇଗଲା।
लाइक करूँ सेयार करूँ एंड सब्सक्राइब करूँ पाखे बेल आइकन को दबाई दिंतु मो नुआ नुआ वीडियो देखिए।